ওম নম ভগৱী বাচুদেৱ নম নমস্কাৰ বন্ধুগণ বন্ধুগণ আপোনালোক আম ইউটুব চেনেল কু স্বাগত আজিৰ এই ভিডিঅ'ৰে আমি আপোনালোক কয়ছোঁ এঘাৰ আৰু বাৰ তাৰিখ দিনটি আপোনালোকৰ কিপৰিস্তকাৰৰ আজিৰ দিনক আপোনাৰ প্লানিং কৰে যদি আমি আপোনালোক বিচেছ ভাৱে কয় কি আজিৰ দিন আপোনালোকৰ কিপি সাব্যস্ত হ'ব কেনেকৈ আপোনাক ফাইদা মেলিব କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିଅର କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ ଆଉ ଏ ଭିଡ଼ିଓ ଶେଷରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ବନିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଆମର ଏଇ ଚ୍ୟାନେଲ୍ରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟର ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଏଗାର ଓ ବାର ତାରିଖର ଦିନ ସବୁଠାରୁ ପ୍ରଥମେ ଜାଣିବା କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ ଆପଣମାନଙ୍କୁ ବିଶେଷ ଭାବରେ କହିବୁ ଆଜି ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ ହେବାର ସମ୍ଭାବନା ବନୁଛି ସେଥିପାଇଁ ନିଜ ପ୍ରୟାସରେ ଭଲ ସଫଳତା ପ୍ରାପ୍ତ ଆଜି ଆପଣ ମଧ୍ୟ ହୋଇପାରିବେ ତା ସହିତ ଆପଣ ଗୋଟେ ସମଜଦାର ବ୍ୟକ୍ତି ଅଟନ୍ତି ଆଉ ସବୁ କାର୍ଯ୍ୟକୁ ସମୟର ସହ ଆଜି ପୁରା କରିବାକୁ ଚେଷ୍ଟା ମଧ୍ୟ କରିବେ ସେଥିପାଇଁ ବିଶେଷ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବନୁଛି ଯଦି କହିବା ଆଜି ଆପଣଙ୍କୁ କିସ୍ମତର ସହଯୋଗ ମିଳିବ କାମ କାର୍ଯ୍ୟରେ ଆପଣ ବହୁତ ଜଲ୍ଦି ଆଗକୁ ମଧ୍ୟ ବଢ଼ିବେ ଏକ୍ସଟ୍ରା ଇନକମ୍ ମଧ୍ୟ ଆଜି ଆପଣଙ୍କର ହୋଇପାରେ ଅଚାନକ ଫାଇଦା ହେବାର ଅନେକ ହିଁ ଯୋଗ ମଧ୍ୟ ବନୁଛି ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମଧ୍ୟ ପୁରା ମିଳିବ ପଇସାର କାମ କାର୍ଯ୍ୟ ଆଜି ଆପଣ ମଧ୍ୟ କରିନେବେ ଏବଂ ନିଜ ଜୀବନ ଅଫିସ୍ ଦୁଇଟି ମାମଲାରେ ଯଦି କହିବା ଚିନ୍ତା ଆପଣଙ୍କର ଦୂର ହେବ ନୂଆ ଦିଲ୍ଜସ୍ପି ଲୋକଙ୍କ ସହ ମିଶିବାର ବିଶେଷ ଭାବରେ ଯୋଗ ବନୁଛି ତା ସହିତ ଆର୍ଥିକ ଲାଭର ସ୍ଥିତି ପାଇଁ ଅନେକ ହିଁ ଯୋଗ ବନୁଛି କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ପାଇଁ ପ୍ରଯତ୍ନଶୀଳ ମଧ୍ୟ ରହିବେ କଠିନ ପରିଶ୍ରମରେ ରଚନାତ୍ମକ ଯୋଜନାକୁ ସଫଳ କରିବାରେ ମଧ୍ୟ କାମ ନଜର ଆସିବେ ପୁରୁଣା ସମୟରୁ ନିଜର ଟାଇମକୁ ମଧ୍ୟ ବାହାର କରିବେ ଯାହାଦ୍ୱାରା ଆପଣ ଖୁସି ମଧ୍ୟ ଅନୁଭବ କରିବେ ଏ ଦିନ ଆପଣଙ୍କ ଦିନ ବହୁତ ଭଲ ରହିବ ମାନସିକ ସୁଖ ଏବଂ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ସବୁ କାର୍ଯ୍ୟକୁ ଆପଣ ବହୁତ ଭଲ ଭାବରେ ଆଗକୁ ନେଇବେ ଈଶ୍ୱରଙ୍କ ଆରାଧନା ଆପଣ ସମସ୍ତଙ୍କୁ ବିଶେଷ ରୂପରେ ଶାନ୍ତି ପ୍ରଦାନ କରିବ ଆପଣଙ୍କର ଉତ୍ତମ ପ୍ରଦର୍ଶନ ଆପଣଙ୍କ ପ୍ରତିଯୋଗୀ ପାଇଁ ଆଶ୍ଚର୍ଯ୍ୟଜନକ କରିଦେବ ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କୁ ଅପାର ସଫଳତା ମିଳିବ ଚାହେଁ ତାହା ପଦୋନ୍ନତି ହେଉ କିମ୍ବା ମାନ ସମାନ ବ୍ୟବସାୟ କରୁଥିବା ଜାତକ କିଛି ନୂଆ ହାସିଲ ମଧ୍ୟ କରିନେବେ ତା ସହିତ ଯଦି କହିବା ଏ ଦିନରେ ଆପଣ ଆପଣଙ୍କର ସର୍ବଶ୍ରେଷ୍ଠ ଦେବା ପାଇଁ ଚେଷ୍ଟା କରିବେ ଆଉ ଯାହାର ପରିଣାମ ଆପଣଙ୍କୁ ସକାରାତ୍ମକ ରୂପରେ ମିଳିବ କୌଣସି ନୂଆ ଜାଗାକୁ ଯିବାର ମୌକା ମିଳିବ ଯେଉଁ କାରଣରୁ ଆପଣଙ୍କ ଉତ୍ସାହ ମଧ୍ୟ ବଢ଼ିଯିବ ବିଶେଷ ଭାବରେ ଏହା ସହିତ କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଆପଣ ଆଜି ବିଶେଷ ଭାବରେ ଯାଇପାରନ୍ତି ଆଜି ସମୟ ଆପଣଙ୍କ ପକ୍ଷରେ ରହିବ ପ୍ରକୃତି ଆପଣଙ୍କୁ ଜୋସ୍ ଆଉ ଖୁସିର ମାହୋଲ ଉପହାର ମଧ୍ୟ ପ୍ରଦାନ କରିବ ଏ ଉପଲବ୍ଧିର ଆପଣ ଭରପୁର ଖୁସି ଉଠାନ୍ତୁ ତା ସହିତ ସମୟର ଦେଖଭାଲ କରିବା ଦ୍ୱାରା ଆପଣଙ୍କର ମହତ୍ଵପୂର୍ଣ୍ଣ ଯୋଗଦାନ ରହିବ ଏ ଦିନରେ ଆପଣଙ୍କୁ କୌଣସି ଶୁଭ ସମାଚାର ଅବଶ୍ୟ ମିଳିବ ଯାହାଦ୍ୱାରା ଆପଣଙ୍କ ମନ ଅବଶ୍ୟ ହିଁ ପ୍ରସନ୍ନ ରହିବ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା ଏ ଦୁଇ ଦିନରେ ବିଶେଷ ଭାବରେ ମନରେ ନକାରାତ୍ମକ ବିଚାର ଆସିବା କାରଣରୁ ମନରେ ହତାଶ ଆସିବ ଅନୈତିକ ଅପ୍ରାମାଣିକ କାର୍ଯ୍ୟ ବିପତ୍ତିରେ ବିଶେଷ ଭାବରେ ଆପଣଙ୍କର ଉତ୍ଥାନ ପତନ ଆସିପାରେ ତେଣୁ ସମ୍ଭବ ହେଉଛି ତ ସେସବୁରୁ ଦୂରେଇ ରୁହନ୍ତୁ କାର୍ଯ୍ୟଭାରର ଅଧିକତା ରହିବା କାରଣରୁ ମାନସିକ ଅସୁସ୍ଥତା ରହିବେ ସନ୍ତାନଙ୍କର ଚିନ୍ତା ଏ ଦିନରେ ଆପଣଙ୍କର ବଢ଼ିବ ତା ସହିତ ଆପଣଙ୍କ ଆମଦାନୀ ଭଲ ରହିବ ଆଉ ଆମଦାନୀ ସହିତ ଯଦି ଆମେ କହିବା ବିଶେଷ ଭାବରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି ଏଥିରେ ଆପଣ ଆପଣଙ୍କର ଆମଦାନୀ ଓ ଖର୍ଚ୍ଚରେ ତାଳମେଳ ବସେଇକି ରଖିବାର ଅତି ଆବଶ୍ୟକତା ବିଶେଷ ରୂପରେ ରହିଛି ଏହା ସହିତ ଯଦି ଆପଣ ବ୍ୟାପାର କରୁଛନ୍ତି ତ ଆପଣଙ୍କ ବ୍ୟାପାରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ ଆପଣ ମହଙ୍ଗା ବସ୍ତୁକୁ କିଣି ମଧ୍ୟ ପାରିବେ କିନ୍ତୁ ଆପଣ ଆପଣଙ୍କ ମହଙ୍ଗା ସଉକ ଉପରେ ରୋକ ଲଗାନ୍ତୁ ଅନ୍ୟଥା ଆପଣଙ୍କ ସାମ୍ନାରେ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ ଫ୍ରେଣ୍ଡସ୍ ଏହା ସହ କହିବା ଜରୁରତ ରହିଛି କି କଥାବାର୍ତ୍ତାରେ ସାବଧାନତା ବନେଇକି ରଖନ୍ତୁ ଆପଣଙ୍କର କ୍ରୋଧରେ କରାଯାଇଥିବା କଥା କାହା ଦ୍ଵାରା ମତଭେଦ ଉତ୍ପନ୍ନ କରିପାରେ ଆଉ ଅନ୍ୟ ଦ୍ୱାରା ରଖାଯାଇଥିବା ଉପେକ୍ଷା ମଧ୍ୟ ଆପଣଙ୍କ ସ୍ଵୟଂ ପାଇଁ ପ୍ରୋବ୍ଲେମ୍ କିଛି ଆଣିପାରେ ଆସନ୍ତୁ ଜାଣିବା ଏ ଦୁଇ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଯଦି କହିବା ଆପଣଙ୍କୁ ବହୁତ ହି ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ ପ୍ରତ୍ୟେକଟି ପାଦ ବହୁତ ହି ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ ତେବେ ଯାଇ ଆପଣଙ୍କର ସୁଖ ଓ ଦାମ୍ପତ୍ୟ ଜୀବନର ଆନନ୍ଦ ନେବାରେ ସଫଳ ନଜର ଆସିବେ ଏହା ସହିତ ଜୀବନ ସାଥୀଙ୍କ ଦ୍ୱାରା ଲାଭ ମିଳିବ ଲଭ୍ ଲାଇଫ୍ ମାମଲାରେ ମଧ୍ୟ ସକାରାତ୍ମକତା ଆପଣଙ୍କୁ ବିଶେଷ ଭାବରେ ମିଳିବ ମାନସିକ ଚିନ୍ତା ପରେ ମଧ୍ୟ ଖୁସି ରହିବା ପାଇଁ ଆପଣ ଚେଷ୍ଟା କରିବେ ତା ସହିତ ଯଦି କହିବା ଜୀବନ ସାଥୀଙ୍କ ସହ ମଧୁରତା ଆସିବ ଯାହାଦ୍ୱାରା ଖୁସି ଭରା ମାହଲ ଆପଣଙ୍କର ବନିବ ଲଭ୍ ମ୍ୟାରେଜରେ ଇଚ୍ଛୁକ ଲୋକଙ୍କ ପାଇଁ ସମୟ ବହୁତ ହି ଭଲ ରହିବ ববাহ নির নিণয় আপনার আসতু জাঁয়া এ দিনের আপনার ব্যবসায় এবং ক্যারির কিপর রহব এ দিন আপনার বহু ভালো রারবার আপনার ভালরে চাল ধর লাভর স্থিতি কিন্তু রুভারের যেহেতু অধিকতা রহব তো দিন আপনার দৌড়া দৌড়ি কটাব যদি আপনার চাকি করছেন আকার যোজনা বনও ତ ସେସବୁରୁ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ ଆଉ ସମୟ ଅନୁସାରେ ଆପଣଙ୍କୁ ସେଥିରେ ଆଗକୁ ମଧ୍ୟ ବଢ଼ିବାକୁ ପଡ଼ିବ ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ ଏହା ସହିତ ଯଦି କହିବା କେତେ ସାରା ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ବନିବ ମନୋରଞ୍ଜନର କେତେ ସାରା ଅବସର ଆପଣଙ୍କୁ ମିଳିବ ଯାହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ ପରିବାର ସହ ନିଜର ଭଲ ଟାଇମ୍କୁ ଆପଣ ସ୍ପେଣ୍ଡ କରିବେ ଆଉ ପରିବାରର ଭରପୁର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ ବିଜ୍ଞାନ ଏବଂ ଟେକ୍ନୋଲୋଜି ଜଡ଼ିତ ଜଡ଼ିତ ଜାତକଙ୍କୁ ସଫଳତା ମଧ୍ୟ ମିଳିବ ସଫଳତା ପାଇଁ ଆପଣ ପରିଶ୍ରମ ବହୁତ ଅଧିକ ମଧ୍ୟ ଏ ସମୟରେ କରିବେ ଷ୍ଟୁଡ଼େଣ୍ଟସ୍ଙ୍କ ପାଇଁ ମଧ୍ୟ ସମୟ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଏ ଦୁଇ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି କହିବା ଏ ଦିନରେ କୌଣସି ଭାଇରାଲ ସମସ୍ୟା ଉତ୍ପନ୍ନ ହେବାର ବିଶେଷ ରୂପରେ ସମ୍ଭାବନା ରହିଛି ସେଥିପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଏ ଦିନରେ ଆପଣଙ୍କୁ ବିଶେଷ ରୂପରେ ଖ୍ୟାଲ ରଖିବାର ଆବଶ୍ୟକତା ରହିଛି ଏ ଦିନରେ ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ ନିଜର ଦିନଚର୍ଯ୍ୟାକୁ ସୁଚାରୁ ରୂପରେ ଠିକ୍ ବନେଇକି ରଖନ୍ତୁ ଏହା ସହ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ବିଶେଷ ରୂପରେ ଏ ଦୁଇ ଦିନରେ କ'ଣ ଆପଣଙ୍କ ପାଇଁ ରହିଛି ଯେ ଉପାୟ ବିଷୟରେ ଆମେ ଆପଣଙ୍କୁ କହୁଛୁ ଏ ଉପାୟ ଆପଣ ରାତି ଟାଇମ୍ରେ ହିଁ କରନ୍ତୁ ଏ ଉପାୟ ଆପଣ ରାତି ଶୋଇବା ଟାଇମ୍ରେ କରନ୍ତୁ ଆପଣଙ୍କୁ କ'ଣ କରିବାର ଅଛି କି ଯେତେବେଳେ ଆପଣ ସ୍ନାନ ଆଦି ବିଶେଷ ରୂପରେ କରିସାରିବେ ଆଉ ଶୋଇବା ଟାଇମ୍ରେ ଗୋଟେ ଗ୍ଲାସ୍ରେ ଦୁଗ୍ଧକୁ ଭର୍ତ୍ତି କରି ନିଜ ମୁଣ୍ଡ ପାଖରେ ରଖିକି ଶୁଅନ୍ତୁ ଏହାପରେ ଆପଣ ସକାଳୁ ଉଠନ୍ତୁ ସ୍ନାନ ଆଦି ବିଶେଷ ରୂପରେ କରିସାରିବା ପରେ ସେ ଦୁଗ୍ଧକୁ କୌଣସି ଅସ୍ୱତଃ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ ଏପରି କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ହିଁ ଶୁଭଫଳର ପ୍ରାପ୍ତି ହେବ ଏବଂ ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ବନି ରହିବ ଏ ଉପାୟକୁ ଆପଣ ଅବଶ୍ୟ କରନ୍ତୁ ଆପଣଙ୍କୁ ଅବଶ୍ୟ ହିଁ ବିଶେଷ ରୂପରେ ଲାଭ ମିଳିବ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ ସାଚାଦିଲେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦ ବି ଭୁଲନ୍ତୁ ନାହିଁ ଧନ୍ୟବାଦ